ଚାଲିଛି ଯୁବ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ, ନାଚ ଗୀତ ବି ହେଉଛି, ଖିଆପିଆ ବି ଚାଲିଛି, ହେଲେ ନଷ୍ଟ ହେଉଛି କଲେଜର ଶୈକ୍ଷିକ ବାତାବରଣ। ମୁଣ୍ଡ ଉପରେ ସେମିଷ୍ଟାର ଥିଲେ ମଧ୍ୟ ଛାତ୍ରଛାତ୍ରୀ ପାଠ ଭୁଲି ଯାଉଛନ୍ତି ଏହି ମୌଜ ମଜଲିସ୍ରେ। ଏ ବର୍ଷ ପ୍ଲସ୍ ଥ୍ରୀ ପିଲାଙ୍କର ଏବଂ ପିଜି ପିଲାମାନଙ୍କର ମଧ୍ୟ ସେମିଷ୍ଟାର ଏହି ଜାନୁଆରୀ 3ରୁ ଆରମ୍ଭ ହେବାର ଥିବାବେଳେ 2 ତାରିଖ ରାତିରେ ନୋଟିସ୍ ଆସିଛି, ନୂଆ ଓ କାର୍ଯ୍ୟକ୍ରମ ପାଇଁ ପରୀକ୍ଷା ବାତିଲ କରି ତାରିଖ ବଦଳାଯାଇଛି। ଦେଖନ୍ତୁ ଏ ନୋଟିସ୍କୁ। ପରୀକ୍ଷାର ଆଗ ଦିନ ରାତିରେ ହ୍ୱାଟ୍ସଆପ୍ ଯୋଗେ ଦିଆଯାଇଛି ପିଲାଙ୍କୁ ଏ ନୋଟିସ୍। ନୋଟିସ୍ରେ ସ୍ପଷ୍ଟ ଭାବେ ଲେଖାଯାଇଛି, ନୂଆ ଓ କାର୍ଯ୍ୟକ୍ରମ ପାଇଁ ହେବାକୁ ଥିବା ସେମିଷ୍ଟାର ପରୀକ୍ଷା ବାତିଲ କରି ଅନ୍ୟ ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଆକ୍ଚୁଆଲି ଆମକୁ ଫାର୍ଷ୍ଟ ନୋଟିସ୍ ଦିଆ ହେଇଥିଲା କି 3 ତାରିଖ ଦିନ ଏକ୍ଜାମ୍ ଅଛି, ତ ଆମେ ପୁରା ପ୍ରିପେୟାର୍ ଥିଲୁ। ସଡନ୍ଲି ସେମିତି ତା ପୂର୍ବ ଦିନ ହିଁ ନୋଟିସ୍ ଆସିଲେ କି ନୂଆ ଫେଜ୍ ପାଇଁ ଆମର ସେମାନେ ସେମିଷ୍ଟର ଘୁଞ୍ଚାଇ ଦେଇଛନ୍ତି, ଜଷ୍ଟ ବିକଜ୍ ଏଇଠି ପ୍ରୋଗ୍ରାମ୍ ଅଛି। ଅବଭିଅସ୍ଲି ଅସୁବିଧା ହେଇଛି ବିକଜ୍ ଆମେ ପ୍ରିପେୟାର୍ ଥିଲୁ, ବିକଜ୍ ଗୋଟେ ଟାଇମ୍ ଡ୍ୟୁରେସନ୍ ଆକର୍ଡ଼ିଂଲି ଆମର ଏକ୍ଜାମ୍ ହେଉଛି, ପାଠ ପଢ଼ା ହେଉଛି, ତା ଭିତରେ ହିଁ ଏଇସବୁ ଜିନିଷ ଚାଲିଛି। ଏମିତିରେ ବି ତ 6M ପାଇଁ ଆମକୁ ସମୟ ମିଳେନି, 2 ମାସ 3 ମାସ ମିଳେ, ତାକୁ ପୁଣି ଏବେ ଯେଉଁ ଘୁଞ୍ଚାଇ ଦେଇଛନ୍ତି, ମୁଁ ଯଦି କହିବାକୁ ଯିବି 6M ବର୍ତ୍ତମାନ ଆମର ମାସେରୁ 1.5 ମାସ, ଆପଣ ଭାବିପାରୁଥିବେ 6 ମାସିଆ ସେମିଷ୍ଟାର ଏବେ 1.5 ମାସରେ କେମିତି ପିଲା ପଢ଼ିବେ, ପୁଣି ମାର୍ଚ୍ଚ ମାସରୁ CUET ଏକ୍ଜାମ୍ ଅଛି 6M ପିଲାଙ୍କର, ମାନେ କାଲି ପରୀକ୍ଷା ଆଜି ରାତିରେ କାଲି ପରୀକ୍ଷା ହେବନି, ମାନେ ଭାବନ୍ତୁ ଏମିତି 3-4 ଥର ଲଗାତାର ହେଲା ଫଳରେ ପିଲାଙ୍କ ମାନସିକ ସ୍ଥିତି କ'ଣ ରହିବ, ସେମାନେ ରେଜଲ୍ଟ କ'ଣ କରିବେ, ପ୍ଲସ୍ ଆଗ ସେମିଷ୍ଟାର ପାଇଁ କେତେବେଳେ ପାଠ ପଢ଼ିବେ ସେମାନେ। ଏକ୍ଜାମ୍ ଯେବେ ଥାଉ ଏଇ ନୂଆ ଓଡ଼ିଶା ପ୍ରୋଗ୍ରାମ୍ ପାଇଁ ଆମ ଏକ୍ଜାମ୍ ପଛି ଚାଲିଛି, ବର୍ତ୍ତମାନ ପିଲାମାନଙ୍କୁ ଏଇ ମାଛ ଡାଲି ଭାତ ଘଣ୍ଟ ଦେଇ ଏକ୍ଜାମ୍ ଘୁଞ୍ଚା ଚାଲିଛି, ଏଠାରେ ଗୋଟେ ପାଠ ପଢ଼ିବା ନାଁରେ ଗୋଟେ ଫାର୍ଷ୍ଟ ଚାଲିଛି, ମାନେ ପିଲା ଯୁବ ସମାଜକୁ ଗୋଟେ ଭୋଟ୍ ଆକାରରେ ସେମାନଙ୍କୁ ଭଣ୍ଡା ଚାଲିଛି। ଏଇଟା ଏଇ ଯେଉଁ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ନିଶ୍ଚିତ ଭାବରେ ଶିକ୍ଷାଦାନରେ କିଛିଟା ବାଧାପ୍ରାପ୍ତ ହୋଇଛି, ପରୀକ୍ଷା ମଧ୍ୟ ୟୁନିଭର୍ସିଟି ବା ଆମେ ମଧ୍ୟ ଘୁଞ୍ଚାଇଲୁ, କାହିଁକିନା ଏଇଟା ବ୍ଲକ୍ ଲେଭେଲ୍ ହେଲା, ଡିଷ୍ଟ୍ରିକ୍ଟ ଲେଭେଲ୍ରେ କମ୍ପିଟିସନ୍ ଥିଲା, ପୁଣି ଆମର ଫାଇନାଲ୍ ବି ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ ହେଉଛି, ତେଣୁ ଯେହେତୁ ବହୁତ ସଂଖ୍ୟାରେ ପିଲାମାନେ ପାର୍ଟିସିପେଟ୍ କରିବେ, ତେଣୁ ଯେଉଁ ପରୀକ୍ଷା ଥିଲେ ପିଲା ହୁଏତ କିଛି ପିଲା ୱିନର୍ ଅଛନ୍ତି ଯାଇପାରିବେ ନାହିଁ, ତେଣୁ ଆମେ ବାଧ୍ୟ ହେଇକି ଘୁଞ୍ଚାଇଲୁ ସବୁ ଆମ ପରୀକ୍ଷା ଅଳ୍ପ ଦିନ ପାଇଁ, ଆମର ଅଳ୍ପ ଘୁଞ୍ଚିଛି, 3 ତାରିଖ ହେବାର ଥିଲା ଆମେ 8 ତାରିଖ ନେଇଛୁ, 4-5 ଦିନ ଘୁଞ୍ଚିଛି, କେଉଁ କେଉଁ କଲେଜରେ ମଧ୍ୟ 2 ଥର ଘୁଞ୍ଚିଛି କ'ଣ, କିନ୍ତୁ ଏଇଟା ଘୁଞ୍ଚିବାଟା ନିଶ୍ଚିତ ଅନିବାର୍ଯ୍ୟ ହେଇ ପଡ଼ିଥିଲା, କାରଣ ଏଇଟା ଗୋଟେ ଓଡ଼ିଶା ସରକାରଙ୍କର ବହୁତ ବଡ଼ ମାନେ ପ୍ରୋଗ୍ରାମ୍ ଥିଲା, ନୂଆ ପ୍ରକାର ପ୍ରୋଗ୍ରାମ୍ ଯୁବକମାନଙ୍କ ପାଇଁ, ତେଣୁ 2ଟା କଥା ତ ଏକାଥରେ ନିଶ୍ଚିତ ଭାବରେ ହେଇପାରୁନାହିଁ, ତେଣୁ କିଛିଟା ବାଧାପ୍ରାପ୍ତ ହେଇଛି। ସେପଟେ ଏବିଭିପି ଛାତ୍ର ସଂଗଠନ କହିଛି ବିଜୁ ଜନତା ଦଳ ନିଜର ଦଳୀୟ କାର୍ଯ୍ୟକ୍ରମକୁ ସରକାରୀ କାର୍ଯ୍ୟକ୍ରମ କହି କଲେଜ ପରିସର କରି ନଷ୍ଟ କରିଛି ଶୈକ୍ଷିକ ବାତାବରଣ। ପିଲାଙ୍କ ପରୀକ୍ଷା ଘୁଞ୍ଚାଇବା ଭବିଷ୍ୟତ ସହିତ ଖେଳ ଖେଳୁଛି ବିଜୁ ଜନତା ଦଳ। ପୁଣି ବାଲେଶ୍ୱର ସଦର ବିଧାୟକ କହିଛନ୍ତି ଏହି କାର୍ଯ୍ୟକ୍ରମ ଦ୍ୱାରା ପିଲାଙ୍କ ପାଠପଢ଼ା ଉପରେ କୌଣସି କୁପ୍ରଭାବ ପଡ଼ିବ ନାହିଁ। ଏମିତି ଗୋଟେ ଦିନ ଧାର୍ଯ୍ୟ କରାଯାଉଛି ଏବଂ ତା ପର ମୁହୂର୍ତ୍ତରେ ପୁଣି ସେଟାକୁ ବଦଳାଇ ଦିଆଯାଉଛି। ପାଠ ତ ପଢ଼ା ଗଲାନି କଲେଜରେ, ମୂଳରୁ ଶିକ୍ଷା ସମସ୍ୟା ଦେଖାଯାଇଛି, ତାପରେ ମଧ୍ୟ କୌଣସି ପ୍ରକାର ପାଠ ଯେତେବେଳେ କ୍ୟାମ୍ପସରେ ପିଲାମାନଙ୍କୁ ପଢ଼ା ନଯାଇ ଏକ୍ଜାମ୍ କରାଯାଉଛି, ସିଲାବସ୍ ସରିନାହିଁ ଏକ୍ଜାମ୍ କରାଯାଉଛି, ପୁଣି ଏକ୍ଜାମ୍ର ଯେଉଁ ତାରିଖ ବାହାରୁଛି ସେଇଟା ମଧ୍ୟ ପରବର୍ତ୍ତୀ ସମୟରେ ଘୁଞ୍ଚାଇ ଦିଆଯାଉଛି। ତେଣୁ ଆଜିକାର ସମୟରେ ଯେଉଁ ସରକାରୀ କାର୍ଯ୍ୟକ୍ରମ ବାହାନ ହେଲେ ଦଳୀୟ କାର୍ଯ୍ୟକ୍ରମ କ'ଣ କରାଯାଉଛି, ଆଉ ଆଜିର ଟାଇମ୍ରେ ଶିକ୍ଷା ବ୍ୟବସ୍ଥା କେଉଁଠି ପହଞ୍ଚିଛି, ଏଇଟା ଓଡ଼ିଶାବାସୀ ସମସ୍ତେ ସ୍ପଷ୍ଟ ଭାବରେ ଜାଣିସାରିଛନ୍ତି। ଦେଖନ୍ତୁ, ନୂଆ ଓଡ଼ିଶା କାର୍ଯ୍ୟକ୍ରମ 1 ମାସ ଧରି ଚାଲିଛି, ପିଲାଙ୍କ ପାଠପଢ଼ାରେ କୌଣସି ଅସୁବିଧା ହୋଇନାହିଁ, କିନ୍ତୁ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ପିଲାଙ୍କୁ ଏତେ ଆଦୃତ କରିଛି, ଏତେ ଭଲ ପାଇଛି ସେ କାର୍ଯ୍ୟକ୍ରମକୁ, ସମସ୍ତେ ସେଇ ପ୍ରତ୍ୟେକ ଇଭେଣ୍ଟରେ ପାର୍ଟିସିପେଟ୍ କରୁଛନ୍ତି, ଯାହାକି ବିଗତ ଦିନେ ଚାନ୍ସ ପାଉନଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ସରିବ ଏ ନୂଆ ଓ କାର୍ଯ୍ୟକ୍ରମ, ଆଉ କେବେ ଫେରିବ କଲେଜକୁ ଶୈକ୍ଷିକ ବାତାବରଣ। ବାଲେଶ୍ୱର କ୍ୟାମେରା ପର୍ସନ ଜୟଦେବ ପଣ୍ଡିତଙ୍କ ସହ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।